ବଂଶୀର ଏ ମୂର୍ଚ୍ଛନା ମନ୍ତ୍ରମୁଗ୍ଧ କରୁଛି। ରୋମାଞ୍ଚିତ ହେଉଛି ଦେହର କୋଟି ଲୋମକୂପ। ସତେ ଯେମିତି କୋଟି କୋଟି ଉତ୍ତେଜିତ ଲୋମ କୋଟି କୋଟି କୃଷ୍ଣ ନାମରେ ମନ୍ତ୍ରିତ ହେଉଛନ୍ତି ପ୍ରତିକ୍ଷଣ। ଏଠି କୃଷ୍ଣଙ୍କ ନାଁ କେହି ନେଉନାହାନ୍ତି, ଖାଲି ଯାହା ବଂଶୀ ବାଜୁଛି ତବଲା ତାନରେ ସଙ୍ଗୀତମୟ ହେଉଛି ହୃଦୟ। ଚକ୍ଷୁ ମୁଦ୍ରିତ କଲେ ଶ୍ରୀକୃଷ୍ଣ ଚରଣରେ ଭକ୍ତି ଆଉ ପ୍ରୀତି ରତି ମନସ୍କ ହେଉଛନ୍ତି। ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା। ଯବନ ଭକ୍ତ କବି ସାଲବେଗଙ୍କର ଏହି ଅମଳିନ ରଚନା ଆଜି ପ୍ରତି ଭକ୍ତର ହୃଦୟରେ ବିଦ୍ୟମାନ। ଏଣୁ ଗୀତ ନ ଗାଇ କେବଳ ବଂଶୀର ତାଳରେ ତୋଳି ଧରିଲେ ବି ଲୋକେ ବୁଝୁଛନ୍ତି ସଙ୍ଗୀତର ମର୍ମ। ମନ ଆଙ୍କୁଛି କୃଷ୍ଣ ସ୍ୱରୂପର ଚିତ୍ର। ଜଗନ୍ନାଥ ଦାରୁ ବ୍ରହ୍ମ, ଜଗନ୍ନାଥ କୃଷ୍ଣମୟ। ତାଙ୍କ ପାଖରେ ନିବେଦିତ ହେଉଥିବା ସଙ୍ଗୀତ ସବୁ ସଙ୍ଗୀତ ବ୍ରହ୍ମଙ୍କର ଆଖ୍ୟା ପାଇଛନ୍ତି। ଏ ଭିଡ଼ିଓରେ ଦୃଶ୍ୟାୟିତ ହୋଇଥିବା ଦୁଇ ଯୁବକ, ଦୁଇ ବନ୍ଧୁ। ବଲାଙ୍ଗୀର ଅଗଲପୁର ବ୍ଲକ ରପାଖାଲ ଗ୍ରାମରେ ସେମାନଙ୍କର ଘର। ତବଲା ବଜାଉଥିବା ଯୁବକ ହେଉଛନ୍ତି ଏହି ଗ୍ରାମର ଦଧିବାମନ ମିଶ୍ର, ଆଉ ତାଙ୍କ ସହ ବଂଶୀରେ ସଙ୍ଗତ ଦେଉଥିବା ଯୁବକ ତାଙ୍କ ବନ୍ଧୁ। ଘର କଳାହାଣ୍ଡି ଜୁନାଗଡ଼ରେ। ନାଁ ତୁଷାର ଡି ମାଝୀ। ଉଭୟ ସଙ୍ଗୀତ ଶିକ୍ଷା କରୁଛନ୍ତି ସଙ୍ଗୀତ ମହାବିଦ୍ୟାଳୟରେ। ଆଉ ସାଧାରଣ ଭାବେ ଏ ଭିଡ଼ିଓକୁ ନିଜ ଖୁସି ପାଇଁ ଉତ୍ତୋଳନ କରିଥିଲେ, ଯାହା ଏବେ ଭାଇରାଲ ହେଉଛି। ଆଜିକାଲି ଅନେକ ଖରାପ ଖବର ଭାଇରାଲ ହେଉଥିଲା ବେଳେ ଏ ପର୍ଯ୍ୟାୟର ଭାଇରାଲ ଭିଡ଼ିଓ ସତରେ କୋଟି ମନକୁ କୃଷ୍ଣମୟ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।